ଦିଦି ମାଇଲା? ଦିଦି ମାଇଲା? କିଏ ମାଇଲା? କିଏ ମାଇଲା? କିଏ ମାଇଲା? କିଏ ମାଇଲା? ଓଲ हो ଦିଦି ମାଇଲା? ଦିଦିକି ମାରିବା? ହଉ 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 ମାମୁ ହଉ ପାପା ଆସିଲେ ପାପାକୁ କହିଦବା। ହଉ ଓ ଓଲ ମାମୁ କଣ କହିବାକୁ ଚାହୁଁଛୁ? ଦିଦି କେତେବେଳେ ଲୁଚିକି ମାରିଦେଲା ତତେ? ଲୁଚିକି ମାରିଲା? ହଁ ଓଲ ମାମୁ ଓ ମୋ ପାପା ଆସିଲେ ପାପାକୁ କହିଦବା ଦିଦିକି ଢୋ ମାରିଦେବେ। ଦିଦି ହଉ ଦିଦି ମାଡ଼ ଖାଇବ। ବଡ଼ ଦିଦି ତତେ ମାରିନି, ସାନ ଦିଦି ତତେ ମାରିଛି ବୁଝିଲୁ? କିଏ ମାରିଛି ମାମା? ସାନ ଦିଦି। କିଏ ମାରିଲା? ଓଲୁ ଓ ତୁ କୁଆଡ଼େ ଯିବୁ କି ବୁଲିବାକୁ? ବୁଲିବାକୁ ଯିବୁ? ବୁଲିବାକୁ